କରିକିରି ଯେମିତି ବାହାରେ ବେଲ୍ରେ ଥିଲୁ ଥିବୁ ଏଇଟା ତାଙ୍କ ଆଇଡ଼ିଆ କରି ଉଦ୍ଦେଶ୍ୟ କରି ଆପଣଙ୍କୁ ହଇରାଣ କରିଛନ୍ତି। ମୁଁ ଜଣେ ସାମ୍ବାଦିକ ହିସାବରେ ଏବଂ ଆଇନ ମଧ୍ୟ ଯେଉଁ ପଢ଼ିଛି ମୁଁ ଆଇଜେକ୍ ଏବଂ ମୁଁ ଏଭର ପ୍ଲେସ୍ ଭଳିଆ ଲାଗୁଛି କି ଗୋଟେ କୁଳ ବୋହୂଟେ ଝିଅଟେ ଆଉ ଯେ ଆପଣଙ୍କୁ ଏଇଟା ଗୋଟେ ପୁରା ଗୋଟେ ନା ଝିଅ କଥା ମୁଁ କହୁନି ମୁଁ କହୁଛି ଯେ କେତେ ଅସୁବିଧାରେ ଜଣେ ସୁରକ୍ଷା ଯେତେ ଥିଲେ ବି ଏଇଟା ଗୋଟେ ସେଭର ପ୍ଲେସ୍ ହଉନାହିଁ ସୁରକ୍ଷା ଦେଉ ଏବଂ ସୁରକ୍ଷାଟା କ'ଣ କାମରେ ଯଦି ନ ଆଇଲା ହେଲେ କ'ଣ କିଛି ନାହିଁ ନା କିଛି ଦାୟିତ୍ୱ ନାହିଁ ଖାଇଲ କି ପିଇଲ ଆଉ 24 ଘଣ୍ଟା ରିପୋର୍ଟ ଆସିଲା।